ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ବିଷୟରେ ଆମେ ଜାଣିବା ଯେ ସ୍ୱପ୍ନରେ ଟଙ୍କା ଦେଖିବାର ଅର୍ଥ କ'ଣ? ଆଜ୍ଞା ହଁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ କେବେ ସ୍ୱପ୍ନରେ ଟଙ୍କା ଦେଖିଛନ୍ତି କି? ଏମିତିରେ ତ ସ୍ୱପ୍ନରେ ଆମେ ବହୁତ ସାରା ଜିନିଷ ଦେଖିଥାଉ। ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖିଥାନ୍ତି। ଯଦି ଆପଣମାନେ ସ୍ୱପ୍ନରେ ଟଙ୍କା ଦେଖିଛନ୍ତି, ତେବେ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏବେ ଦର୍ଶକ ବନ୍ଧୁ, ସ୍ୱପ୍ନରେ ଟଙ୍କା ଦେଖିବାର ଅର୍ଥ କ'ଣ ହୋଇଥାଏ? ସ୍ୱପ୍ନରେ ଟଙ୍କା ଦେଖିବାର ଅର୍ଥ ଏଇଆ ହୋଇଥାଏ ଯେ ଯଦି ଆପଣମାନେ କେବେ ସ୍ୱପ୍ନରେ ଟଙ୍କା ଦେଖୁଛନ୍ତି, କାହାକୁ ଦେଉଛନ୍ତି କିମ୍ବା ଆପଣ ନେଉଛନ୍ତି କିମ୍ବା ଦେଖୁଛନ୍ତି ଯେ ସ୍ୱପ୍ନରେ ଟଙ୍କା, ବହୁତ ଜଲ୍ଦି ଆପଣଙ୍କ ପାଖକୁ ବହୁତ ସାରା ଅର୍ଥ ଆସିବାର ଅଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାର ଅଛି। ଯଦି ଆପଣ ରାସ୍ତାରୁ ବି ଟଙ୍କାଟିଏ ପାଇଯାଆନ୍ତି, ଏହାକୁ ତୁରନ୍ତ ଗୋଟିଏ ନାଲି କପଡ଼ାରେ ବାନ୍ଧି କରି ଟିକେ ଅରୁଆ ଚାଉଳ ଗୁଡ଼ାଇ କରି ନିଜର ଠାକୁର ଘରେ ରଖିଦିଅନ୍ତୁ। ଏହା ଭଗବାନଙ୍କର ଆଶୀର୍ବାଦ ବୋଲି କୁହାଯାଏ, କାରଣ ଟଙ୍କା ହେଉଛି ମା ଲକ୍ଷ୍ମୀ। ଯଦି ଏହା ଆପେ ଆପେ ଆପଣଙ୍କ ଘରକୁ ଆସୁଛି କିମ୍ବା ଆପଣ ରାସ୍ତାରେ ପାଉଛନ୍ତି କିମ୍ବା ସ୍ୱପ୍ନରେ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଭଗବାନ ଆପଣଙ୍କୁ ସୂଚନା ଦେଉଛନ୍ତି ଯେ ବହୁତ ଜଲ୍ଦି ଆପଣଙ୍କର ଆର୍ଥିକ ପରିସ୍ଥିତିରେ ସୁଧାର ଆସିବା ପାଇଁ ଯାଉଛି। ବହୁତ ଜଲ୍ଦି ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବା ପାଇଁ ଯାଉଛନ୍ତି। ଏବେ ଦର୍ଶକ ବନ୍ଧୁ, ସ୍ୱପ୍ନରେ ଟଙ୍କା ଦେଖିବାର ଅର୍ଥ ତ ଆପଣମାନେ ଜାଣିଲେ। ଯଦି ଆଉ କୌଣସି ବିଷୟରେ ଆପଣମାନଙ୍କୁ ଭିଡ଼ିଓ ଜାଣିବାର ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସ୍ୱପ୍ନ ସେ ଜାଣିବାକୁ ଇଚ୍ଛା ହେଉଛି, ସେହି ସ୍ୱପ୍ନର ଅର୍ଥ କ'ଣ ଜାଣିବା ପାଇଁ କମେଣ୍ଟ ସେକ୍ସନରେ ନିଜର ମତାମତ ଏବଂ କେଉଁ ବିଷୟରେ ଆପଣମାନେ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି ନିଶ୍ଚୟ ଲେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ବି ସ୍ୱପ୍ନରେ ଟଙ୍କା ଦେଖିବାର ଅର୍ଥ କ'ଣ ଜାଣିପାରିବେ।